ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ ପରିଚୟ। ସମ୍ରାଟଙ୍କ ଦରବାରରେ ପହଞ୍ଚିଲେ ଜଣେ ଯୁବକ। ସେ ଲାଗୁଥିଲେ ବିଚକ୍ଷଣ। ରାଜା ତାଙ୍କୁ ପଚାରିଲେ, "ଯୁବକ, ତୁମ ନାମ କ'ଣ?" ଯୁବକ କହିଲେ, "ମୋର ଅସଂଖ୍ୟ ପରିଚୟ। କାହା କାହାର ପରିଚୟ ଦେବି?" ରାଜା ଏହାର ଅର୍ଥ ବୁଝିପାରିଲେ ନାହିଁ। ଯୁବକ ପଚାରିଲେ, "ମହାରାଜ, ଆପଣ କେବେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିଛନ୍ତି?" ରାଜା କହିଲେ, "କେବେ ହେଲେ କରିନାହିଁ।" ଯୁବକ କହିଲେ, "କାଲି ଆପଣ ପାହାନ୍ତାରୁ ଉଠି ବଗିଚାକୁ ଆସନ୍ତୁ। ସେଠାରେ ମୁଁ ଆପଣଙ୍କୁ ମୋର ଅନେକ ପରିଚୟର ଗୂଢ଼ କଥା କହିବି।" ସୁତରାଂ ରାଜା ତାଗିଦ କରି ଶୋଇବାକୁ ଗଲେ ଯେ ଯେମିତି ହେଲେ ତାଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ଡାକି ଦିଆଯିବ। ପ୍ରବଳ ଶୀତ ରାତି। ସୂର୍ଯ୍ୟୋଦୟ ପୂର୍ବରୁ ରାଜାଙ୍କୁ ଡକାଗଲା। ରାଜା ରେଜେଇକୁ ଆହୁରି ଟାଣି ନେଇ ଶୋଇଲେ। ଅଧିକ ଡାକିବାରୁ ରାଜା ରାଗିଯାଇ ଯିଏ ହଇରାଣ କରିଛି ତାକୁ ହାଣିଦେବେ ବୋଲି ଧମକ ବି ଦେଲେ। ତାପରେ ନିତିଦିନିଆ ସମୟରେ ଉଠି ପୂର୍ବଦିନର କଥା ମନେ ପକାଇ ଅନୁତପ୍ତ ହେଲେ। ଯୁବକ କହିଲେ, "ଦେଖନ୍ତୁ ମହାରାଜ, ଏଇତକ ସମୟ ଭିତରେ ଆପଣ ତିନି ଜଣ ମଣିଷ। କାରଣ ଯିଏ କହିଲେ ସକାଳୁ ଡାକିଦେବ, ସକାଳୁ ଡକାଗଲା ବେଳକୁ ଯିଏ କହିଲେ ସେ ଯେ ହାଣିଦେବେ ଏବଂ ସକାଳେ ଉଠିଲା ପରେ ଯେ ପଶ୍ଚାତାପ କଲା, ସମସ୍ତେ ସମାନ ମଣିଷ ନୁହନ୍ତି। ଏମାନେ ସମସ୍ତେ ଆପଣଙ୍କ ଭିତରେ ଥିବା ଭିନ୍ନ ଭିନ୍ନ ତିନି ଜଣ ମଣିଷ। ଏବେ କହନ୍ତୁ, ଆପଣ କାହା କାହାର ପରିଚୟ ଦେବେ?" କାହାଣୀଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।